ସେଦିନ ଥିଲା 9 ଡିସେମ୍ବର 2022, ସମୟ ପାଖାପାଖି ରାତି 10। ଜଣେ ବ୍ୟକ୍ତି ଭୁବନେଶ୍ୱର ଏମ୍ସ ହସ୍ପିଟାଲର ଏମର୍ଜେନ୍ସି ୱାର୍ଡରେ ଆସି ପହଞ୍ଚିଲେ ଆଉ ନିଜ ସହିତ ନେଇକି ଆସିଥିଲେ ଗୋଟେ କଟା ହାତ। ବାସ୍, କିଛି ସମୟ ଖୋଜାଖୋଜି କଲା ପରେ ଜଣାପଡ଼ିଲା କି ଇଏ ହେଉଛନ୍ତି ସ୍ୱାଧୀନ ଦାସ, ଘର ପୁରୀ କୃଷ୍ଣପ୍ରସାଦପୁର ବ୍ଲକ ସାମନ୍ତରାୟପୁର ଗାଁର। ସ୍ୱାଧୀନ ଦାସ ଯେଉଁ କଟା ହାତଟି ଧରି ଆସିଥିଲେ, ସେ କଟା ହାତ ହେଉଛି ତାଙ୍କ ଭଉଣୀ ବର୍ଷାଙ୍କର, ଯିଏକି ଏବେ ଏବେ ଆସି ଏମର୍ଜେନ୍ସି ୱାର୍ଡରେ ଆଡମିଟ୍ ହେଇଛନ୍ତି। ବର୍ଷା ଦାସ, ବୟସ ମାତ୍ର 25। ସେଦିନ ଥିଲା ଶୁକ୍ରବାର ଆଉ ବର୍ଷାଙ୍କ ଘରକୁ ଆସିଥିଲା ଧାନ ଅମଳ ପାଇଁ ମେସିନ୍, ଯାହାକୁ ଆମେ ସାଧାରଣତଃ ଥ୍ରେସର ବୋଲି କହିଥାଉ। ଯେହେତୁ ଘରକୁ ମେସିନ୍ ଆସିଥିଲା, ତ ବର୍ଷା ଯାଇ ମେସିନ୍ ପାଖରେ ଠିଆ ହୋଇ ଧାନ ଅମଳ ହେବା ଦେଖୁଥିଲେ। ଧାନ ଅମଳ କାର୍ଯ୍ୟକ୍ରମ ଏକଦମ ସଠିକ ଭାବରେ ଚାଲୁଥାଏ। ପାଖାପାଖି ଅପରାହ୍ନ 4ଟା ସମୟରେ ବର୍ଷା ପିନ୍ଧିଥିବା ଦୁପଟ୍ଟାଟି ହଠାତ୍ ମେସିନ୍ ଭିତରେ ପଶିଗଲା ଆଉ ବର୍ଷା ନିଜକୁ ମେସିନ୍ ଠାରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରୁଥିବା ସମୟରେ ତାଙ୍କ ବାମ ହାତ ମଧ୍ୟ ମେସିନ୍ ଭିତରେ ପଶିଗଲା। ଆଉ ଦେଖୁ ଦେଖୁ ବାମ ହାତଟି ଶରୀରରୁ ସମ୍ପୂର୍ଣ୍ଣ ଅଲଗା ହେଇଗଲା ଆଉ ମେସିନ୍ ଠାରୁ କିଛି ଦୂରରେ ଛିଟକି ହେଇ ପଡ଼ିଲା। ପ୍ରକୃତରେ ଘଟଣାଟି ଏତେ ହଠାତ୍ ହେଲା କି ସ୍ୱାଧୀନକୁ ନିଜ ଭଉଣୀକୁ ରକ୍ଷା କରିବା ପାଇଁ ସୁଯୋଗ ମଧ୍ୟ ମିଳିଲାନି। ଯାହା ଘଟଣା ଘଟିବାର ଥିଲା ତ ଘଟି ସାରିଥିଲା। ବର୍ତ୍ତମାନ ବର୍ଷାଙ୍କୁ ରକ୍ଷା କେମିତି କରାଯିବ? ଟିକେ ଭାବନ୍ତୁ, ଆପଣଙ୍କ ହାତ ଟିକେ କଟିଗଲେ କିମ୍ବା ଛିଣ୍ଡିଗଲେ କେତେ ବ୍ଲଡ ବାହାରେ। ଇଏ ତ ଶରୀରରୁ ଗୋଟେ ହାତ ସମ୍ପୂର୍ଣ୍ଣ ଅଲଗା ହେଇଯାଇଛି, ତ ସେଇ ହିସାବରେ କେତେ ବ୍ଲଡ ବାହାରୁଥିବ ଆଉ କଷ୍ଟ ମଧ୍ୟ ସେଇ ହିସାବରେ କେତେ ହେଉଥିବ। ସ୍ୱାଧୀନ ଦାସ କାଳ ବିଳମ୍ବ ନ କରି ତାଙ୍କ ଭଉଣୀ ବର୍ଷାଙ୍କୁ ଆମ୍ବୁଲାନ୍ସ ଯୋଗେ ପୁରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ପୁରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଲା ପରେ ବର୍ଷାଙ୍କୁ ପ୍ରଥମେ ଦିଆଗଲା ପ୍ରାଥମିକ ଚିକିତ୍ସା, ଯେଉଁଥିରେ କି ତାଙ୍କ ବ୍ଲଡକୁ ବନ୍ଦ କରାଗଲା, କାରଣ ଯଦି ଲଗାତାର ବ୍ଲଡ ବହିବ ତାହେଲେ ମଣିଷ ବଞ୍ଚିବା ଅସମ୍ଭବ ହେଇଯିବ। ଇଏ ତ ଥିଲା ଘଟଣା ଗୋଟେ ପାର୍ଟ। କହିବାର ମାନେ ହେଉଛି, ସେ କଟା ହାତର ଅବସ୍ଥା କ'ଣ ହେଲା? ଏଠି ଆମେ ଧନ୍ୟବାଦ ଦେବାକୁ ଚାହିଁବା ସ୍ୱାଧୀନ ଦାସକୁ, ଯାହାଙ୍କୁ ଆଇଡ଼ିଆ ଥିଲା କି ଓଡ଼ିଶା ଭିତରେ ଏପରି ବି ଅପରେସନ ହେଇପାରୁଛି। ବାସ୍, ଏଇ ଆଇଡ଼ିଆକୁ ମନରେ ଚିନ୍ତା କରି ସ୍ୱାଧୀନ ଯେତେବେଳେ ତାଙ୍କ ଭଉଣୀକୁ ନେଇକି ଯାଇଥିଲେ ମେଡ଼ିକାଲ, ତା ସହିତ ସେ କଟା ହାତଟିକୁ ବି ନେଇ ଯାଇଥିଲେ। ପ୍ରଥମେ ସ୍ୱାଧୀନ ଗୋଟେ ସଫା ଗଞ୍ଜିରେ ସେଇ କଟା ହାତଟିକୁ ଘୋଡ଼ାଇ ଦେଲେ। ପରେ ସେଇ କଟା ହାତଟି ଗୋଟେ ଆଇସ୍ ବାକ୍ସ ଭିତରେ ରଖିଦେଲେ। କଟା ହାତଟି ଆଇସ୍ ବାକ୍ସ ଭିତରେ ରଖିବା ନିହାତି ଦରକାର ଥିଲା, ଯାହାଫଳରେ କି କଟା ହାତଟି ବହୁତ ସମୟ ପର୍ଯ୍ୟନ୍ତ ସତେଜ ରହିବ, ଟିସ୍ୟୁ ଆଉ ସେଲ୍ସର ବି କିଛି କ୍ଷତି ହେବ ନାହିଁ। ସ୍ୱାଧୀନ ପ୍ରଥମେ ନିଜ ଭଉଣୀକି ନେଇକି ଯାଇଥିଲେ ନିକଟସ୍ଥ ସରକାରୀ ମେଡ଼ିକାଲ ଆଉ ପରେ ବ୍ରହ୍ମପୁର ମେଡ଼ିକାଲ। ଲଗାତାର ପାଖାପାଖି ଏମିତି ଚାରିଟି ମେଡ଼ିକାଲ ଚେଞ୍ଜ କରିସାରିଲା ପରେ ଶେଷରେ ଶେଷ ଆଶା ଓ ଭରସା ସାଜିଥିଲା ଭୁବନେଶ୍ୱର ଏମ୍ସ। ଘଟଣାର ପାଖାପାଖି 6 ଘଣ୍ଟା ପରେ ବର୍ଷାଙ୍କୁ ଶେଷରେ ଅଣାଯାଇଥିଲା ଭୁବନେଶ୍ୱର ଏମ୍ସକୁ। ପ୍ରଥମେ ତ ଏମ୍ସର ଡାକ୍ତରମାନେ ସିଚୁଏସନ ଦେଖି ଚିନ୍ତାରେ ପଡ଼ିଗଲେ। ଆଉ ଚିନ୍ତାରେ ପଡ଼ିବା ବି ସ୍ୱାଭାବିକ କଥା, କାରଣ ଏଇ କେସ୍ଟି ଅଲରେଡି 6 ଘଣ୍ଟା ବିତି ଯାଇଥିଲା। ଇଏ ହେଉଛନ୍ତି ଡକ୍ଟର ସଞ୍ଜୟ କୁମାର ଗିରି। ରାତିର ପାଖାପାଖି 11ଟା ସମୟରେ ଡାକ୍ତର ସଞ୍ଜୟ କୁମାର ଗିରିଙ୍କ ନେତୃତ୍ୱରେ ଗଠନ କରାଗଲା ଗୋଟେ ଡାକ୍ତରୀ ଟିମ୍, ଯେଉଁ ଡାକ୍ତରୀ ଟିମ୍ରେ ଥିଲେ ବିଭିନ୍ନ ବିଭାଗର ବିଶେଷଜ୍ଞମାନେ, ଯେମିତିକି ଆନାସ୍ଥେସିଆ, ଅର୍ଥୋପେଡିକ୍ସ ଓ ଅନ୍ୟ ବିଭାଗର ଡାକ୍ତରମାନେ। ରାତି 11ଟା ସମୟରେ ହାତ ଯୋଡ଼ା ଆରମ୍ଭ ହେଲା ଆଉ ସାରା ରାତି ଚାଲିଲା ହାତ ଯୋଡ଼ା ଅପରେସନ। ଶେଷରେ ଡାକ୍ତରମାନଙ୍କର ଦୀର୍ଘ 9 ଘଣ୍ଟାର କଠିନ ପରିଶ୍ରମ ପରେ ସକାଳ 8ଟାରେ ସରିଲା ହାତ ଯୋଡ଼ା ଆଉ ବର୍ଷା ଦାସ ଏକ ଭିନ୍ନକ୍ଷମ ମଣିଷ ହେବାରୁ ରକ୍ଷା ପାଇଗଲେ। ତ କିଛି ଏହିପରି ଥିଲା କଟା ହାତର କାହାଣୀ।